ସେ ଗୋଟେ ବୈଶୀବାଲା ବୈଶୀ ଭିକାରୀର ରୂପରେ ଆସିଛନ୍ ଆଉ ଶ୍ରୀକୃଷ୍ଣଙ୍କୁ ସେ ବୈଶୀ ଦେଇଛନ୍ତି। ତ ପ୍ରଥମ ଥର ହେଇକି ଯେତେବେଳେ ବୈଶୀର ଝୁଣ୍ଡ ଯେତେବେଳେ ଶୁଣିଛ ଗୋପପୁର ବାସୀ ସେମାନେ କେନ୍ତା ହେଇଛେ ଯେ ତାଙ୍କର ଅବସ୍ଥା ଟିକେ ଆମେ ଟିକେ ଜାଣିବା। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀର ଧ୍ୱନିକୁ ଶୁଣିକରି ଯମୁନା ପାଣି ଯେ ଲହରୁଥିଲା ପୁରା ଥକି ଦେଇଗଲା। ଶ୍ରୀକୃଷ୍ଣଙ୍କର ଭକ୍ତିର ଧ୍ୱନିର ତାଙ୍କର ସେ ମଧୁର ଗୋପ